ନମସ୍କାର, ମୁଁ ମନୋଜ ମହାପାତ୍ର। ଘୋ ଘୋ କମ୍ପୁଛି ଖଣ୍ଡଗିରି ମେଳା ଆଉ ଯାତ୍ରା ମହାକୁମ୍ଭ। ରାତି ବଢ଼ିବା ସହିତ ତାତି ବଢ଼ୁଛି, ଯାତ୍ରାପ୍ରେମୀ ଦର୍ଶକ ଅନିଦ୍ରା ରହି ଟେଣ୍ଟ ମୁହାଁ ହେଉଛନ୍ତି। ଶେଷ ପର୍ଯ୍ୟାୟରେ ପ୍ରାୟ ସବୁ ପାର୍ଟି ସେମାନଙ୍କର ନୂଆ ନାଟକକୁ ରିପିଟ୍ କରି ଦର୍ଶକଙ୍କୁ ଆକର୍ଷିତ କରିବାର ଧାରାକୁ ଆପଣାଇଛନ୍ତି। ସୂର୍ଯ୍ୟ ମନ୍ଦିର ତାର ସଫଳ ନାଟକ ମାୟାବିନୀ ମୌସୁମୀକୁ ରିପିଟ୍ କରି ଦର୍ଶକଙ୍କୁ ପୂର୍ଣ୍ଣ ମନୋରଞ୍ଜନ ଦେବାରେ କୌଣସି ସୁଯୋଗ ହାତଛଡ଼ା କରୁନାହିଁ। ସେହିପରି ଶିବାନୀ ତାର ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀକୁ ରିପିଟ୍ କରି ଖଣ୍ଡଗିରି ଯାତ୍ରା ପାଣିପାଗରେ ରଙ୍ଗ ଲଗେଇବାର ଉଦ୍ୟମ ଜାରି ରଖିଛି। ରଙ୍ଗମହଲ ତାର ନାଟକ ମୁଁ ଭଦ୍ରିକିଆ ଟୋକାକୁ ମଧ୍ୟ ରିପିଟ୍ କରିଛି। ରାଜଧାନୀ ଅପେରା ମଧ୍ୟ ଅନ୍ୟମାନଙ୍କ ପରି ତାର ନାଟକ ଲକ୍ଷେ ଶିବ ପୁଜି ପାଇଛି ତତେକୁ ରିପିଟ୍ କରିଛି। ଧଉଳି ଗଣନାଟ୍ୟ ମଧ୍ୟ ରିପିଟ୍ ଦୌଡ଼ରେ ସାମିଲ ହୋଇ ତାର ନାଟକ ସେଦିନର କଥା ମନେ ଅଛି ନା ମଞ୍ଚସ୍ଥ କରୁଛି। ତେବେ ତୁଳସୀ ଗଣନାଟ୍ୟ ବିଦାୟ ନେବା ପରେ ଗତକାଲି ଖଣ୍ଡଗିରି ମହାକୁମ୍ଭରେ ନୂଆ ଦଳ ଭାବେ ସ୍ୱର୍ଣ୍ଣମହଲ ନିଜକୁ ସାମିଲ କରିଛି। ସ୍ୱର୍ଣ୍ଣମହଲ ଗତକାଲି ତାର ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର ମଞ୍ଚସ୍ଥ କରି ରିପିଟ୍ ଦୌଡ଼ରେ ସାମିଲ ହୋଇଛି। ଖଣ୍ଡଗିରି ଯାତ୍ରା ମହାକୁମ୍ଭର ତମାମ ଘଟଣାକୁ ନେଇ ଅପେରା ୱାର୍ରେ ଆଜିର ପ୍ରସଙ୍ଗ ଶେଷ ଯୁଦ୍ଧ। ଆଜି ଅପେରା ୱାର୍ରେ ଆମ ସହିତ ରହିଛନ୍ତି ଷ୍ଟୁଡ଼ିଓରେ ବର୍ତ୍ତମାନ ଶ୍ରୀଯୁକ୍ତ ଦୀପକ ବୋଷ ରହିଛନ୍ତି, ସୂର୍ଯ୍ୟ ମନ୍ଦିରର ନାୟକ। ସୋ ବୋଷ, ଆପଣଙ୍କୁ ସ୍ୱାଗତ କରୁଛି। ଜ୍ଞାନ ରହିଛନ୍ତି ଖଳନାୟକ ସ୍ୱର୍ଣ୍ଣମହଲର, ଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରମାକାନ୍ତ ଦାସ ବରିଷ୍ଠ କଳାକାର ରଙ୍ଗମହଲ ରହିଛନ୍ତି, ସୋ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ତାହିଆ ରଙ୍ଗମହଲର ଖଳନାୟକ ରହିଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତାହିଆ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି, ଆପଣ ଖଳନାୟକ ଚରିତ୍ରରେ ଅଭିନୟ କରୁଛନ୍ତି। ଆଜ୍ଞା, ଏଇ 2 ବର୍ଷ ହେଲା ଆରମ୍ଭ କରିଛି। ମାନେ ଲାଗୁଛନ୍ତି ତ ହିରୋ ଭଳିଆ, ମୋତେ ଲାଗୁଥିଲା ଆପଣ ଗୋଟେ ହିରୋ ଫିରୋ ରୋଲ୍ କରୁଥିବେ ବୋଧେ। ଆଜ୍ଞା, ଆଗରୁ କରୁଥିଲି, ଏଇ 2 ବର୍ଷ ହେଲା ଆଣ୍ଟିପାଟରେ କାମ କରୁଛି। ମାନେ କାହିଁକି ଏମିତି ହିରୋ ତ କରୁଥିଲେ, ଖଳନାୟକ କାହିଁକି ଏମିତି ହେଲେ? ନାଇଁ, ସେମିତି ମାନେ ନାହିଁ, ହିରୋ ଖଳନାୟକ କରିବ ନାହିଁ କି ଖଳନାୟକ ହିରୋ କରିବନି, ସେମିତି କିଛି ମାନେ ନାହିଁ। ମହାକାଳ ଫଳ ଉପରଟା ଦେଖିବାକୁ ସୁନ୍ଦର, ଭିତରଟା ବହୁତ କଦର୍ଯ୍ୟ, ତେଣୁକରି ଗୋଟେ ଭିଲିଆନ୍ ଯେଉଁ କାମଟା ଗୋଟେ ରୋମାଣ୍ଟିକ ଚେହେରାରେ କରିବା ପାଇଁ ଆହୁରି ବଢ଼ିଆ ମଜବୁତ। ଓକେ, ମାନେ ଜ୍ଞାନ ଭାଇଙ୍କ ଚେହେରାରେ ପୁରା ଭିଲିଆନ୍, ମାନେ ଦେଖିଲେ ଲୋକ ଡରିବେ, ବାପ କିଏ ଗୋଟେ ଆସିଲା ଏମିତି ଗୋଟେ ଟାଇପ୍ର, ମାନେ ସେ ଗୋଟେ ଲୁକ୍ସଟେ ତାଙ୍କର। ଆଜ୍ଞା, ସେ ଓପନ୍ଲି ଯାଇକି ମର୍ଡର୍ କରିବାକୁ ଗଲେ ଲୋକ ଦେଖିକି ଲୁଚିଯିବେ, ଏତେ ବଡ଼ ଲୋକଟା ଦାଢ଼ି ପାଡ଼ି ଧରିକି ଆଇଛି, ମୁଁ କିନ୍ତୁ ଚାପିକି ଯାଇ ଖୁରଟା ମାରିଦେଇ ପଳାଇଆସିବି। ବାପ ଦେଲେ ତ, ମାନେ ଆପଣ ତ ଭୟାନକ ଖଳନାୟକ। ଜ୍ଞାନ ଭାଇ, ଖଳନାୟକ ମାନେ ମୂଳରୁ ଆପଣ ଯେତେବେଳେ ଯାତ୍ରା ପାର୍ଟିକୁ ଆସିଲେ ସେବେଠାରୁ ଖଳନାୟକ ନା ପୁରା ସେଇ ମାନେ ମାଇଣ୍ଡ ସେଟ୍ କରିକି ଆସିଲେ ଆପଣ ଖଳନାୟକ ହିଁ ହେବେ? ଖଳନାୟକ ପ୍ରଥମରୁ ଷ୍ଟାର୍ଟିଂରୁ ଅଛି, ଆଉ ଆଜି ପର୍ଯ୍ୟନ୍ତ ବି ଅଛି ସେଥିରେ। ମାନେ ଆପଣ ମଞ୍ଚରେ ତ ଯେତେ ଭୟଙ୍କର ଦେଖାଉଥିବେ, ଏବେ ବି ଦେଖିଲେ ଆପଣଙ୍କୁ ଡରିଯିବେ ଲୋକ? ନା, ମୁଁ ମଞ୍ଚରେ ଯା, ମୁଁ ବାସ୍ତବରେ ଆକ୍ଚୁଆଲି ସେଇଆ ନୁହଁ। ଓକେ, ହଁ, ଆଉ ଖଳନାୟକ ଗାଁରେ ଡ୍ରାମାରେ ବି ଖଳନାୟକରେ ସେମିତି ଗୋଟେ ସୁଯୋଗ ମିଳିଥିଲା ଶିବାନୀ ଗଣନାଟ୍ୟରେ। ପ୍ରଥମ ଶିବାନୀ ଗଣନାଟ୍ୟରେ ସେଠି ରହିଗଲି 6 ବର୍ଷ, ତାପରେ ଚାଲିଛି ଚାଲିଛି ଆଜି ପର୍ଯ୍ୟନ୍ତ। ଓକେ, ସୋ ଦାସ ଆପଣ କେବେଠୁ ଯାତ୍ରାକୁ ଆସିଲେଣି? ମୋର ଯାତ୍ରା କହିବାକୁ ଗଲେ ଆରମ୍ଭ ହେଉଛି 1973 ଆମ ବାଲେଶ୍ୱରରେ ସେପଟେ ସ୍ୱରରେ ଗୋଟେ ଯାତ୍ରା ବସିଲା, ଆମ ଗାଁ ଶ୍ରୀମହାପେରା, ସେଠୁ ଆସିଲି। ତାପରେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ନାଟକ ଯେଉଁ ନୀଳଚକ୍ର ଅପେରା, ସେଥିରେ ରହିଲି 5 ବର୍ଷ। ତାପରେ ଉତ୍ତରାୟଣୀ ଅପେରା ସାତଶଙ୍ଖ ପୁରୀରେ ଦୀର୍ଘ 1979 2006 ପର୍ଯ୍ୟନ୍ତ 28 ବର୍ଷ ରହିଲି। ଓକେ, ସେ ଗୋଟେ ପାର୍ଟିରେ ଆପଣ ଚେଞ୍ଜ କଲେ? ନା, ଚେଞ୍ଜ କରିନି। ତାପରେ ତ୍ରିନାଥ ଯାଇଥିଲି, ଗୋଟେ ବର୍ଷ ଯାଇଛି, କଳିଙ୍ଗରେ 1 ବର୍ଷ ଥିଲି, ସଚ୍ଚିଦାନନ୍ଦରେ 14 ବର୍ଷ। ଓକେ, ତାପରେ ଏଇ ବର୍ଷ ରଙ୍ଗମହଲରେ ଅଛି। ସେ ତ ବୋସ୍, ଆପଣ ବେଙ୍ଗଲୀ, ଓଡ଼ିଆ ନାଟକରେ କେମିତି ସର୍ଭାଇଭ୍ କରି ରହିଯାଇଛନ୍ତି? ବେଙ୍ଗଲୀ ହେଲେ ବି ମୂଳତଃ ଓଡ଼ିଶାରେ ଅଛି, ଓଡ଼ିଆ ପଢ଼ିଛି, ଓଡ଼ିଆ ସାଙ୍ଗମାନେ ମୋର। ଓକେ, ମୋର ମୌଳିକତା ବେଙ୍ଗଲୀ ଥିଲେ ବି ଘରେ କଥାବାର୍ତ୍ତା ବେଙ୍ଗଲୀ ହେଲେ ବି ମୁଁ କିନ୍ତୁ ବେଙ୍ଗଲୀ ଘରେ କହେ, କିନ୍ତୁ ବାହାରେ ସବୁ ତ ଓଡ଼ିଆ ନା। ଓକେ, ଓଡ଼ିଆ ସାଙ୍ଗ, ତେଣୁକରି ଯାତ୍ରା ପ୍ରତି ଇଣ୍ଟରେଷ୍ଟେଡ଼ ହେଇ ଯାତ୍ରାକୁ ଆସିଲି। ଓଡ଼ିଆ କହିବାରେ ମୋତେ ଯେ କଥାବାର୍ତ୍ତା କଲେ ଆପଣ ଭାବିପାରିବେନି ଯେ ବେଙ୍ଗଲୀ କଥା ହେଲେ ଜଣା ପଡ଼ୁ ନାହିଁ। ଆପଣ କେବେଠୁ ଯାତ୍ରାରେ ଅଛନ୍ତି? ମୁଁ 2000 ଆସିଲି ଯାତ୍ରା ଇଣ୍ଡଷ୍ଟ୍ରି, ଆଜ୍ ଏ ଆଙ୍କରର୍ ୱିଥ୍ ସିଙ୍ଗର୍। ଓକେ, କିନ୍ତୁ ମୁଁ ଆସିଥିଲି ଯେଉଁଥିପାଇଁ ସେଟ୍ଟା ହେଇପାରିଲାନି, ମୁଁ ହେଇଗଲି ହିରୋ।
ओके ठीक ठाक गाड़ी तथापि आपण मानक जितेटा सहज यात्रा रे रहिबा जियो मानक पई यात्रा रे सेति के सहज की सहज किछ असुविधा नै आमे सब मिसी के चलुछ गोटे परिवार हे चलुछ समस्त सुख दुख रे आमे भाग नउछु आमरी पाखरे आमे तो घरे बहुत कम रहुछु सांग एटी बेसी रहुछु हम परिवार कहले यात्रा एठु नै आमे परिवार पोसु तनु आमे तो टी सांग होई रहुछु कहार किछ प्रॉब्लम होला आमे कांधु कांधु मिसै देबु ओके किछ ताकर प्रॉब्लम किछ होबार भी नै ଯେତିକି ଯାତ୍ରା କଳାକାର ମାନଙ୍କ ପାଇଁ ପାର୍ଟି ଗୁଡିକ କରିବା କଥା ଏବଂ ଆପଣ ଏଇ ନିକଟରେ ଗୋଟେ ସଂଘଟେ ତିଆରି ହେଇଛି ସଂଘ ଯେତିକି ଯେତିକି କଳାକାର ମାନଙ୍କ ପାଇଁ ଭାବିବା କଥା ଠିକ ଅଛି ଆପଣ ମାନେ ଖୁସି ଅଛନ୍ତି ହଁ ମ ଆଗରୁ ଏତେ ଅପେରାର କିଛି କାର୍ଯ୍ୟକଳାପ ହେଉନଥିଲା ବର୍ତ୍ତମାନ ମାନେ ସରକାରଙ୍କ ଆଖିକି ଦୃଶ୍ୟ ହେଲା ଭଳିଆ କିଛି କାର୍ଯ୍ୟକ୍ରମ ହେଉଛି ଆମର ସଂଘ ମାଧ୍ୟମରେ ଯାତ୍ରାପାଟରେ ବିଗତ କିଛି ଦିନ ତଳେ ଆମର ସବୁ ମାନେ କମଳ ବଣ୍ଟା ହେଇଥିଲା ସବୁ ପ୍ରାୟ ଡିଷ୍ଟ୍ରିକ୍ଟରେ କୋରାପୁଟରୁ ଆରମ୍ଭ କରି ଫୁଲବାଣୀ ସବୁଆଡ଼େ କମଳ ବଣ୍ଟା ହେଇ ଗୋଟେ କମଳ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା ତାପରେ ରକ୍ତଦାନ ଶିବିର ଗୋଟେ କରାହେଇଥିଲା ଆଉ ପଲିଥିନ୍ ମୁକ୍ତ ଅଭିଯାନ ଗୋଟେ କରାହେଇଥିଲା ଏଇଟା ସରକାରଙ୍କୁ ଏଇଟା ବହୁତ ମାନେ ଭଲ ଲାଗୁଛି ଆମକୁ ସାମାଜିକ ଧର୍ମୀ କାର୍ଯ୍ୟକଳାପ ଗୁଡ଼ିକ ଆପଣମାନେ ବର୍ତ୍ତମାନ କରୁଛନ୍ତି ନାଟକକୁ ଦେଖିକି ଗୋଟେ ଲୋକଟା ଯେତେବେଳେ ରାତି ଅନିଦ୍ରା ହେଉଛି ଏବଂ ନାଟକକୁ ଦେଖୁଛି ଯାଇକି ନାଟକରେ ଗୋଟେ ବାର୍ତ୍ତାଟେ ଥାଏ ସାମାଜିକ ବାର୍ତ୍ତାଟା ଥାଏ ସେ ବାର୍ତ୍ତା ବର୍ତ୍ତମାନ ଅଛି କି ଜ୍ଞାନ ଭାଇ ଏବେ କାହିଁକି ସବୁ ଲୋକମାନେ ଚର୍ଚ୍ଚା କରୁଛନ୍ତି ସେ ଟାଇମ୍ର ନାଟକ ଏବେ ଆଉ ନାହିଁ ଶୁଣନ୍ତୁ ସେ ଟାଇମ୍ର ଦର୍ଶକ ଥିଲେ ସେ ଯୁଗ ଥିଲା ଅଲଗା ଧୀରେ ଧୀରେ ଯୁଗର ପରିବର୍ତ୍ତନ ଚାଲିଛି ଗୋଟେ କଥା କହିବି ସେ ସମୟର ଯାତ୍ରା ଏବେ ନାହିଁ ସେ ସମୟରେ ଦର୍ଶକ ଏବେ ଅଛନ୍ତି ସେତେବେଳେ ରେକର୍ଡ ଡ୍ୟାନ୍ସ ନଥିଲା ଏବେ ଆମେ ରେକର୍ଡ ଡ୍ୟାନ୍ସ ବନ୍ଦ କରିଦେବୁ କୋଉ କେତେ ଜଣ ଟେଣ୍ଟ ଭିତରେ ପଶିବେ ସେତେବେଳେ ଥିଲା ଆମର ଗୋଟେ ନୃତ୍ୟ ନାଟିକା ପ୍ଲସ୍ ଗୋଟେ ଆମର ଯୋଉ ଓପନିଂ ଡ୍ୟାନ୍ସ କୁହନ୍ତି ସେଗୁଡ଼ା ଥିଲା ଏବେ ଯଦି ଆମେ ରେକର୍ଡ ଡ୍ୟାନ୍ସ ବନ୍ଦ କରିଦେବୁ ମେଲୋଡି ବନ୍ଦ କରିଦେବୁ କୌଣସି ଦର୍ଶକ ଟିକେଟ୍ କାଟିବେ ନାହିଁ ଯୋଉ ଜାଗାରେ ଆମର 5000 ସିଟ୍ରେ ଫିଲ୍ଅପ୍ ହେବା ଏବେ ଫିଲ୍ଅପ୍ ହେଉଛି ଏବେ ସେଇ ଧାରାର ପୂର୍ବ ଧାରା ଫେରି ଆସିଲେ ଆମେ ଜମା ତାଙ୍କ କଥା ଶୁଣିବାକୁ ପଡିବ ଯାହା ବି ହଉ କଣ ଓଡିଆ ଶୁଣିବ ନା ତେଲୁଗୁ ଶୁଣିବ ମୋନା ଅଗ୍ନି ଆଇ ମିନ୍ ନିଆଁ ଜଳିବା ମୋ ଧର୍ମ ଜାଳିବା ମୋ କର୍ମ ଆଉ ଧ୍ୱଂସ କରିବାଟା ମୋ ଅଭ୍ୟାସ ଭଲ ଲାଗିଥିବା ନିହାତି ରୂପେ ଦେବରାଜ ଭାଇଙ୍କୁ ଏବଂ ଏଇ ହିଁ ଗୋଟେ ଗୋଟେ ଡାଇଲଗ୍ ଯେଉଁଗୁଡ଼ିକ କି ଦର୍ଶକମାନଙ୍କୁ ଟାଣୁଛି ରାତିରେ ଅନିଦ୍ରା କରିବାକୁ ବାଧ୍ୟ କରୁଛି ଜଣେ ଦର୍ଶକ ଗଣେଶ ଅଛନ୍ତି ଆମ ସହିତ ସ୍ୱାଗତ କରୁଛି ଭାଇ କୁହନ୍ତୁ ନମସ୍କାର କୁହନ୍ତୁ ଭଲ ଅଛନ୍ତି ବହୁତ ଭଲ ଅଛି ଆପଣ କୁହନ୍ତୁ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେବି ଆଉ ମୋ ସହିତ କଥା ହେବେ ନା ଅଛନ୍ତି ସମସ୍ତେ ସେମାନଙ୍କ ସହିତ କଥା ହେବେ ମୋ ସହିତ କଥା ହେବେ କାହିଁକି ଭାଇ ଟାହିଆ ଭାଇ ଅଛନ୍ତି ଖଳନାୟକ କୁହନ୍ତୁ ଡାଇଲଗ୍ ଶୁଣେଇବେ ଆପଣଙ୍କୁ କହୁନାହାନ୍ତି ଆପଣ ସହିତ ହେଇଯାଆନ୍ତୁ ଦିନ ଅଧେ କେଇ ଜଣ ହଁ କହୁନାହାନ୍ତି ହଁ ଖଣ୍ଡଗିରି ଯାତ୍ରା ଚାଲିଛି ଆପଣ ଦେଖିଲେଣି କି ନାହିଁ ଆଜ୍ଞା ଆଜ୍ଞା କାର୍ଯ୍ୟକ୍ରମ ଦେଖିକି ଆପଣଙ୍କର ଗୋଟେ ଡାଇଲଗ୍ ହବ କି ଆମେ ଶୁଣିପାରିବୁ ମୁଁ ସେ ଭଦ୍ରିକିଆ ଟୋକାର ଗୋଟେ ଡାଇଲଗ୍ କହିଦେଉଛି ଆବେ ତୁଟା ଅଣ୍ଡିରା ନା ଛମା ଛମା
ଯୋଗଣିଖିଆ ମାଇପୁକୁ ଭଡ଼ା ଲଗେଇବାକୁ ନେଉଛୁ। କଲା ହାଲ ସୁନ୍ଦର କଖାରୁ ଫୁଲ, ଉପରଟା ତୋର ଚିକଣ ଚାକଣ, ଭିତରଟା ତୋର ଖୋଲ। ଏଇ ଅନାନି ହାତେ ମାପିକି ଚାଖେଣ୍ଡେ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖେଇଦେବି ରେ ପୁଅ। ଏଇ କ୍ୟାରେକ୍ଟରଟା ଗୋଟେ ମାନେ ମାନେ ନମସ୍କାର। ମୁଁ ରାଉଡ଼ି ରାକ୍କା, ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାକା ରାକ୍କ ରେଡ଼ି। ଏକଦା ମାଟ୍ଲାଡ଼ୁ ଏନ୍ ଚେପିନା ୱାକ୍କାଇ ସରି ଚେପ୍ତାଦି କୁକା ଅନ୍ଧା ସଲ ଆଡ଼ିନା ଏମ୍ ଚେଲିଦୁ ବୁଲି ୱାକ୍କା ସରି ଗର୍ଜିସ୍ତେ କଲିଜା କରିଛନ୍ତି ରାକ୍କ ରେଡ଼ି କୁକା କାଦୁ ଅକ୍କା ଆଡ଼ବି ପୁଲି। ଭଲ ଲାଗିଲା? ଭଲ ଲାଗିଲା ଆପଣଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଗୋଟେ ଆଉ ଜଣେ ଦର୍ଶକ ଆମ ସହିତ ଭଦ୍ରକରୁ ଅଛନ୍ତି, ଅଶୋକ ବାବୁ ସ୍ୱାଗତ କରୁଛି, କୁହନ୍ତୁ। ନମସ୍କାର, ମୁଁ ଅଶୋକ ବେହେରା ମାଳିଅରୁଆ ହଳଦୀ ବାଇପାସ ଇଚ୍ଛାପୁର ଭଦ୍ରକରୁ କହୁଛି। ମୋର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ପ୍ରଶ୍ନଟି ଏଇଭଳିଆ, ମୁଁ ପ୍ରାୟ ଯାତ୍ରା ଦେଖେ ଯେ ଭିଲିଆନ ବା ଖଳନାୟକ ମାନେ ମଦ୍ୟପାନ କରି ମାନେ ସ୍ପିଚ୍ ଡେଲିଭରି କରୁଥିବାର ମତେ ଅନୁମାନ ଲାଗେ। ମତେ ଲାଗେ ଯେମିତି ମଦ୍ୟପାନ ସତ୍ୟରେ ମଦ୍ୟପାନ କେତେ ଦୂର ସତ୍ୟ। ଓକେ, ଦୁଇ ଜଣ ଖଳନାୟକ ଆମ ସହିତ ଆଜି ଅଛନ୍ତି, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ। କୁହନ୍ତୁ ତ, ମଦ ମାନେ ମାନେ ମଦ ପିଇକି ଷ୍ଟେଜକୁ ଆସନ୍ତି, ନହେଲେ ସେତେ ଦମରା ମଦ କି ପିଇକି ଷ୍ଟେଜକୁ ଯିବ? ମଞ୍ଚ ତ ହଉଛି ମଦ, ଆମର ଯେ କେହି ବି ଏ କାମ କରୁନଥିବେ। ନା ନା, କେହି ନୁହଁ, ମଞ୍ଚରେ ଠାକୁର ରହୁଛନ୍ତି ଆମର, ଆମେ ମଞ୍ଚ ଚଳିଲା ବେଳେ ଜୁହାରିକି ଯାଉଛୁ, ତେଣୁ କରି ମଞ୍ଚରେ କିଭଳି ଭାବେ ଠାକୁରଙ୍କୁ ଜୁହାର କରନ୍ତି, ନଡ଼ିଆ ବାଡ଼ା ହୁଏ ଏବଂ ତାପରେ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ତ କେହି ବି ନିଶା ସେବନ କରି ମଞ୍ଚ ଉପରକୁ ଆସନ୍ତି ନାହିଁ। ଯାହା ଆପଣ ମଞ୍ଚ ତଳେ ଚେୟାର ବସି ଭାବନ୍ତି ଏହା ସମ୍ପୂର୍ଣ୍ଣ ଭୁଲ ଏବଂ ଭ୍ରମାତ୍ମକ ଚିନ୍ତାଧାରାରେ ଆପଣ ପଡ଼ିଛନ୍ତି, ସେମିତି ଜମା ବି ହୁଏ ନାହିଁ। ଗୋଟେ ପ୍ରଶ୍ନ ଏହା ହେଉଛି, ଯେଉଁ ସଂଘଟେ ଆପଣ ତିଆରି କଲେ ଅନେକ ଦିନ ପରେ, ଯାତ୍ରା କେବେଠୁ ଅଛି ବର୍ତ୍ତମାନ, ଆଉ ସମସ୍ତେ ଚିନ୍ତା କଲେ କି ନାହିଁ କଳାକାରମାନଙ୍କ ପାଇଁ କିଛି ଭଲ ହେବା ଦରକାର, ସରକାର ସେମାନଙ୍କର ଦାବି ଶୁଣିବା ଦରକାର, ଗୋଟେ ସଂଘଟେ ତିଆରି କଲେ, ସଂଘର କଥା ସମସ୍ତେ ଆପଣ ମାନୁଛନ୍ତି କି? ନିଶ୍ଚୟ ସମସ୍ତେ ତ ମାନୁ, ସଂଘର ଯେଉଁମାନେ ଶୃଙ୍ଖଳିତ ସଦସ୍ୟ ସେମାନେ ନିଶ୍ଚିନ୍ତ ମାନିବେ, ଯେଉଁମାନେ ବିଶୃଙ୍ଖଳିତ, ଯେଉଁମାନେ ବିଶୃଙ୍ଖଳିତ ଯିଏ ସଂଘର କଥାକୁ ମାନୁନାହାନ୍ତି କି ରୁଲ୍ ରେଗୁଲେସନ୍ ମାନୁନାହାନ୍ତି, ସେମାନଙ୍କୁ ସଂଘରୁ ବୟକଟ୍ କରାଯାଇଛି, ବୟକଟ୍ କରାଯିବ, ତାଙ୍କ ଅସୁବିଧା ବେଳେ ସଂଘ ଆଉ ଠିଆ ହେବନି, କାରଣ ତମେ ସଂଘ କଥାରେ ନା ହଁ, ତେଣୁ ସଂଘ ତମ ପାଇଁ ନାହିଁ। ଯାହାଙ୍କୁ ସଂଘ ବ୍ୟାନ୍ କଲା ସାର୍, ଆପଣ ବରିଷ୍ଠ କଳାକାର, ତାଙ୍କୁ ସଂଘ ବ୍ୟାନ୍ କରିଦେଲା, ସେ ଆଉ କୋଉ ଯାତ୍ରା ଦଳରେ କାମ କରିପାରିବେ ନାହିଁ, କାମ କିନ୍ତୁ ସେମାନେ ଆସି କରୁଛନ୍ତି ନା, ତାହେଲେ ଅସୁବିଧା କୋଉଠି ରହିଲା ତାଙ୍କର? ଆଉ ନା, ସେମିତି ଜଣକ ମାନେ ଜୀବିକାକୁ ତ ମାରି ହବନି, ଜଣଙ୍କ ଜୀବନ ଜୀବିକା ତମରେ, କିନ୍ତୁ ଗୋଟେ ସଂଘ ଆମର ଯେଉଁ କରାହେଇଛି, ସମସ୍ତେ ଏକାଠି ହେବା, ଗୋଟେ ଜିନିଷ ଏକାଠି କରିବା, ସରକାରଙ୍କ ପାଖରେ ଗୋଟେ ଉପସ୍ଥାପନ କରିବା, ଆମ ପାଇଁ ଗୋଟେ ଜିନିଷ ଉପସ୍ଥାପନ କରିବେ, ସେ ଆମ ଉପରେ ନଜର ଦେବେ, ଇଏ କରିବେ, ଏଇ ଜିନିଷଟା ସମସ୍ତଙ୍କ ମାଇଣ୍ଡରେ ଭର୍ତ୍ତି କର, ସଂଘ ମାଧ୍ୟମରେ ସମସ୍ତେ ଏକଜୁଟ ହେବା, କିନ୍ତୁ ଆଉ ଜଣକୁ ତ ଉପାସ ରଖି ହେବନି ନା, ସେ ତା କାର୍ଯ୍ୟକଳାପ କରିବ, ସେ ତା'ର ତା ଜୀବନ ଜୀବିକାଟାକୁ ନଷ୍ଟ କରିବ, ତେଣୁ ସଂଘ କୌଣସି ତା ରୋଗ ବୈରାଗ ହେଲା ତେବେ ତାକୁ ସଂଘ ଆଉ କୌଣସି ପ୍ରକାର ଚାହିଁବନି। ବର୍ତ୍ତମାନ ଯେମିତି ଦିଆହେଉଛି, ଆମର କେହି ଜଣେ କଳାକାର ଯଦି ଆଘାତ ହୋଇ ପଡ଼ିଛି, ଆକ୍ସିଡେଣ୍ଟରେ ପଡ଼ିଛି, ତାକୁ ପଇସା ଦିଆହେଉଛି, ସମସ୍ତେ ଦାନ କରିଦେଉଛନ୍ତି, ଦାନ କରି, କିନ୍ତୁ ତାକୁ କିଛି ସାହାଯ୍ୟ କରାଯିବନି। ଓକେ, ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି ନୀଳଗିରିରୁ, ସ୍ୱାଗତ କରୁଛି, କୁହନ୍ତୁ। ନମସ୍କାର, କୁହନ୍ତୁ ଆଜ୍ଞା। ଜ୍ଞାନ ବାବୁଙ୍କ ସହିତ କଥା ହଉଛି। ହଁ, ହଉନାହାନ୍ତି, କୁହନ୍ତୁ। ହ୍ୟାଲୋ, ହଁ କୁହନ୍ତୁ। ଜ୍ଞାନ ଭାଇ ନମସ୍କାର। ନମସ୍କାର ଭାଇ, ଆପଣଙ୍କ ସେ ଯୋଉ ଗ୍ରହଣ ଖଣ୍ଡିଆ ଗୋଟେ ଡାଇଲଗ୍ ନଥିଲା କି? ହଁ, ସେଇଟା ଟିକେ ଶୁଣିବେ ଟିକେ ତ? ଆଜ୍ଞା, ଠିକ ଅଛି। ମାଣ ମାଗୁ କଥା, ମାଠ ଖାଇବ ଇଲିଶ ଚାକିରି କରିବ କଲି, କିନ୍ତୁ ମୋର କ'ଣ ଗଲୁ ଯିଏ ହେଇଥିବ ଫଲିସି ସେଇ ଚାକିରି କଲି କଲିସି, ମାନେ ଯେତେ ହଉ ନାଇଁ କଲିସି ଚାକିରି, ମୁଁ ଏଇ ସାଇନ୍ କର କନଫେସନ୍ ଇଡ଼ି ମାନେ ସ୍ୱୀକାର କି ମନ୍ତ୍ର
ଆମ ସାଉଣ୍ଡ ଇଞ୍ଜିନିୟରକୁ ଦେଖନ୍ତୁ ଆପଣଙ୍କ ଡାଇଲଗ୍ ପଛେ ପଛେ ଯାହା ଯାହା ସେମାନଙ୍କର କିଛି ଅଫସୋସ୍ ରହିଛି କି ଟାୟା ଭାଇ ଯାତ୍ରାକୁ ଆସିବା ପରେ? ନାହିଁ, କିଛି ଅଫସୋସ୍ ନାହିଁ, କିଛି ବି ନାହିଁ। ଯାହା ବରଂ ଗେନ୍ ହେଇଛି ମାନେ ଦୁଃଖଟା କେବଳ ଏତିକି, ନିଜ ଫ୍ୟାମିଲି ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା, ବର୍ଷ ବର୍ଷ ବର୍ତ୍ତମାନ ଛୁଟି ଟିକେ ମାଲିକଙ୍କ ତରଫରୁ କମିଯିବା, ଏସବୁ ନେଇକି ଟିକେ ପ୍ରୋବ୍ଲେମ୍ ହୁଏ, ଫ୍ୟାମିଲିରେ ପ୍ରୋବ୍ଲେମ୍ ହୁଏ। ନହେଲେ ଆଉ ତ ପାଦ ଥାପିକି ମଜବୁତ କରିସାରିବା ପରେ ଆଉ ଏଠୁ ଖସିକି ଗଲା ସେସବୁ ଚିନ୍ତା ହିଁ ମନରେ ନାହିଁ। ଯାହା ମାନେ ଯାତ୍ରା ଲାଇଫ୍ ଆପଣ ଯେଉଁ ଯାହା ବର୍ତ୍ତମାନ ବର୍ତ୍ତମାନ ଚାଲିଛି ଏବଂ ବାସ୍ତବ ଜୀବନ ଯେଉଁମାନେ ସାଧାରଣ ଲୋକ ଭଳିଆ ଗୋଟେ ବଞ୍ଚିବା କି ଅଲଗା ପରିବାର ସହିତ ରହିବା, ତା ଭିତରେ କେତେ ଫରକ ଆପଣ ଦେଖୁଛନ୍ତି ନା ଠିକ୍ ଅଛି ଆପଣ ମେଣ୍ଟେନ୍ କରି ଯାଇ ପାରିବେ? ଆମର ଏଇ ଲାଇଫ୍ ସହିତ ଆମେ ଜଡ଼ିତ ରହିଗଲୁ, ଇଏ ଆମର ଗୋଟେ ମାନେ ଦିନଟା ରାତି, ରାତିଟା ଦିନ, ତେଣୁ ଆମ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ହେଉନି। କେବଳ କେତେବେଳେ ଟିକେ ଆଉ ତ ଆମର ଛୁଟି ନାହିଁ, ଏଇଠି ଯାତ୍ରା ପଡ଼ିଲା 100 କିଲୋମିଟର ଭିତରେ ହେଲେ ବି ଆଜି ଇଚ୍ଛା ହେଲା ଟିକେ ଘରୁ ଛୁଆମାନଙ୍କୁ ଦେଖିବା ପାଇଁ, ରାତି ନିଦ୍ରା ହିଁ ଗଲୁ, ପୁଣି ରାତି ଆସିବୁ ପହଞ୍ଚି ଯାତ୍ରା କରିବେ, ଯାତ୍ରା ଦେହରେ କଷ୍ଟ ହେଉଥିବ, ଯନ୍ତ୍ରଣା ହେଉଥିବ, ପୁଣି କ'ଣ କରିବା, ଦର୍ଶକ ଅନେଇଥିବେ ନା, ଆସିବାକୁ ତ ପଡ଼ିବ, ଆସିବାକୁ ପଡ଼ିବ, ଟିକେ କଷ୍ଟ। ସବୁଠୁ ବେଶୀ ରମାନାଥ ସାର୍ କହିପାରିବେ, କାରଣ ଏତେ ଦିନ ଧରି ଆପଣ ଯାତ୍ରାରେ ଅଛନ୍ତି। ମୁଁ ଯାତ୍ରାରେ ମାନେ ପେଟ୍ରୋମାସର ଯାତ୍ରା ଠାରୁ ଆରମ୍ଭ କରି ମୁଁ କରିକି ଆସିଲିଣି, ବର୍ତ୍ତମାନ ଷ୍ଟିଲ୍ ହଁ ବହୁତ ବହୁତ ଆଗେ ଆସିଲାଣି। ଗୋଟିଏ ଫୋନ୍, ଆମେ ସେ ଫୋନ୍ ପାଖରେ ଡାଇଲ୍ କରି ପଳେଇଗଲେ ଜ୍ଞାନ ଆସିକି ସେଇଠି କହିବ, ମୁଁ ପଳେଇଯିବି, ସେ ଆସି ସେଠି କହିବ, ସେ କହିସାରିଲା ପରେ ପୁଣି ମୁଁ ଆସିକି କହିବି। ଗୋଟିଏ ଫୋନ୍ ରୋଲ୍ କରିଛି ଏଠୁ, ମାନେ ପେଣ୍ଟିଂ ରୁମ୍ରୁ, ଆମର ଗ୍ରୀନ୍ ରୁମ୍ରୁ, ସେତେବେଳେ ଗ୍ରୀନ୍ ରୁମ୍ ବର୍ତ୍ତମାନ ଲାଗିଗଲାଣି, ଗ୍ରୀନ୍ ସେତେବେଳେ ଲାଗିନଥିଲା। ଆମର ଏଇଠି ଯାତ୍ରା ହେଲେ ଗ୍ରୀନ୍ ରୁମ୍ ମାନେ 50 ମିଟର ଦୂରରେ, 100 ମିଟର ଦୂରରେ ଗ୍ରୀନ୍ ରୁମ୍ ହେଉଥିଲା, ସେଠୁ ମେକଅପ୍ ହେଇକି ଗୋଟେ ଜାଗାରେ ଛିଡ଼ା ହେଉଥିଲୁ, ସେଠି ଆସିକି କରୁଥିଲୁ, ରସି ବନ୍ଧା ହେଇଥିବ ରାସ୍ତାରେ, ଉପରେ ଖେଳ ଛାମୁଣ୍ଡିଆ ହେଇଥିବ, ଚାରିପଟ କାକର ପଡ଼ୁଥିବ, ଲୋକ ବସିଥିବେ, ସେଥିରେ ଯାତ୍ରା କରୁ। ସେଠୁ ଡାଇଲଗ୍ ଆମେ କହି କହିକି ଆସୁ, ଗୋଟିଏ ଡାଇଲଗ୍ ମାନେ ପେଣ୍ଟିଂ ରୁମ୍ କହିବୁ, ସରିବ ଆସିକି ପେଣ୍ଡାଲରେ ବିନା ମାଇକ୍ରେ, ସେ ଦର୍ଶକ ଆଜି ଏତେ ଡଲ୍ବି ଫଲ୍ବି ସାଉଣ୍ଡ ଫାଉଣ୍ଡ ସବୁ ହେଇକି, ଏତେ ସାଉଣ୍ଡ ସବୁ ଫ୍ରାଉଣ୍ଡ ଫ୍ରାନ୍ସରୁ ସାଉଣ୍ଡ ଅଛି, ହେଇକି ତଥାପି କହୁଛନ୍ତି ୟା ମାଇକ୍ଟା ଭଲ ନାହିଁ, ତା ମାଇକ୍ଟା ଭଲ ଅଛି। ଓକେ, ମାନେ ଏଇ ସ୍ତରକୁ ଧର, ସେତେବେଳେ ପେଟ୍ରୋମାକ୍ସ ଲାଇଟ୍ରେ 4 ଲାଇଟ୍ରେ ମୁଁ ଲାଇଟ୍ରେ ପମ୍ପ ଦେଇକି ବି ପାର୍ଟ କରିଛି, ଧର ଗୋଟେ ଲାଇଟ୍ ଜଳୁଛି, ମୁଁ ଚାଲିଯିବି ଗୋଟେ ପମ୍ପ ଦେଇଦେବି, ପୁଣି ସେ ରୋଲ୍ କରିବି, ଏମିତି କରିଛି। କିନ୍ତୁ ସେ ଲାଇଟ୍ ପରେ ବି ଏତେ ଦେଲା ପରେ କ'ଣ ନା, ରଙ୍ଗମହଲ ଲାଇଟ୍ ଅଧିକା ଅଛି, ତା ଟିକେ କମ୍ ଅଛି, ମାନେ ଦର୍ଶକ ହେଉଛନ୍ତି ସବୁଠୁ ବଡ଼ ସମୀକ୍ଷକ ଏବଂ ସେମାନେ ସମୀକ୍ଷା କରିକି କହୁଛନ୍ତି। ସାର୍, ଆପଣ ଏତେ ଦିନର ନାଟକ ଭିତରେ ବର୍ତ୍ତମାନ ଆପଣଙ୍କର ଯେଉଁ ଚରିତ୍ର ଥିବ ସବୁ, ମାନେ ବଡ଼ ବଡ଼ କ୍ୟାରେକ୍ଟର କରୁଥିବେ, ଗୋଟେ ଡାଇଲଗ୍ ଆମେ ଶୁଣିପାରିବୁ କି? ମୁଁ ତ ବିଭିନ୍ନ ପ୍ରକାର ରୋଲ୍ କରିଛି, ବର୍ତ୍ତମାନ ଯାହା ଚାଲିଛି ହଁ କ୍ୟାରେକ୍ଟର କରୁଛି। ମୁଁ ଏଥିରେ 4 ଖଣ୍ଡ ନାଟକରେ କ୍ୟାରେକ୍ଟର ରୋଲ୍ କରୁଛି, ଗୋଟେ ଟାଇଗର ଗୋଟେ ବାପା ବି ଭିଲିଆନ୍ଟେ କରୁଛି। ଓକେ, କହୁନାହାନ୍ତି ସେଇ ଡାଇଲଗ୍ଟା? ଆଉ ଗୋଟେ କାମ କରିବେ, ଆଉ ଦୁଇ ଜଣ ମିଶିକି ସେଇ ଡାଇଲଗ୍ ଗୋଟେ କୁହନ୍ତୁ, ଯେଉଁ ସିନ୍ଟା ଆପଣଙ୍କ ଦୁଇ ଜଣ ମିଶିକି ଥିବ। ଆମର ତ ଡାଇଲଗ୍ ମିଶିକି କେବଳ ସେଥିରେ ସେ ବରଦାନ ବିକାର ନା, ବରଦାନ ବିକାର ସେଥିରେ ମୁଁ ଗୋଟେ କହୁଛି, ଆର ଡାଇଲଗ୍ଟା କହିଦେଉ ସାରି, ପ୍ରତିଦିନ ମାଙ୍କଡ଼ ପଠାଉଥିବା ଜାମୁକୁଳିଟା ଯଦି ଏତେ ମିଠା, ତାହେଲେ ପ୍ରତିଦିନ ଜାମୁକୁଳି ଖାଉଥିବା ମାଙ୍କଡ଼ର କଲିଜାଟା କେତେ ମିଠା ହେଇନଥିବ। ମୋର ସେ କଲିଜାଟା ଦରକାର, ମୋର ସେ କଲିଜାଟା ଦରକାର, ଶିଉଳି ମୋର ସେ କଲିଜାଟା ଦରକାର। ଠିକ୍ ଅଛି ଦୀପକ ଭାଇ, ଆପଣ ତ ହିରୋ ରୋଲ୍ କରୁଛନ୍ତି, ଅନେକ ଦିନ ଧରି କାମ କରି ଆସୁଛନ୍ତି, ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ଶୁଣିପାରିବୁ କି ଆମେ? ରୋମାଣ୍ଟିକ୍? ମୁଁ ତ ରୋମାଣ୍ଟିକ୍ରେ ନାହିଁ, ମୁଁ ଆସିଗଲିଣି ରୋମାଣ୍ଟିକ୍ ଡାଇଲଗ୍। ମୁଁ ଏଠି ଯେତେକ ବସୁଛନ୍ତି ଅବଶ୍ୟ ସମସ୍ତେ ଭର୍ସା ଷ୍ଟାଇଲ୍ ଆର୍ଟିଷ୍ଟ, କେବଳ ଜ୍ଞାନକୁ ଛାଡ଼ିଲେ, ଜ୍ଞାନ କେବଳ ଭିଲିଆନ୍ରେ ଅଛି, ସେଇ ତ ଟାୟା ହିରୋ କମ୍ ଭିଲିଆନ୍, ଇଏ ବି ହିରୋଇନ୍ ହିରୋ ଭିଲିଆନ୍ ସବୁ ସବୁ, ଆଉ କମେଡି ପ୍ରତି ମୋର ତ ଆଙ୍କରିଂ ଗୀତ ହିରୋ ଭିଲିଆନ୍ କ୍ୟାରେକ୍ଟର ସବୁ। ଓକେ, ତେଣୁ ଏବେ ଯେଉଁ ଚାଲିଛି ଆମର ଖଣ୍ଡଗିରିରେ ମାୟାବିନୀ ମୌସୁମୀ,
ସେଥିରେ ଗୋଟେ ବଡ଼ ଭାଇ କ୍ୟାରେକ୍ଟର ମୁଁ କରୁଛି, ବିନୋଦ ଭାଇଙ୍କର ସାକ୍ରିଫାଇସିଂ ଚରିତ୍ରଟା, ଘର ପାଇଁ ସବୁକିଛି କରିଛି ହେଲେ ସାବତ ମା ବୁଝିପାରୁନି, ଭାଇ ବି ହେଟ୍ କରୁଛି, ଗୋଟେ ଭୁଲ ବୁଝାମଣାରୁ ମାଆର କିଡ଼ନୀ ଦୁଇଟା ଯାକ ଖରାପ, ବଡ଼ ସାନ ଭାଇଟାକୁ ପାଠ ପଢ଼ାଇ କଲେକ୍ଟର କରିଛି, ତା ପାଖକୁ ଯାଉଛି ପଇସା ଆଣିବା ପାଇଁ, ସେ ଘର ଛାଡ଼ିକି ମୋ ଉପରେ ରାଗିକି ପଳେଇଛି। ବିରଞ୍ଚି ସାର୍ ଆପଣଙ୍କ ବାପା ରୋଲ୍ କରୁଛନ୍ତି, ବାସ୍ ସେ ଗୋଟେ ଡାଇଲଗ୍ କହୁଥିଲେ ନା, ମୁଁ ଶୁଣିପାରିଲି କିଡ଼ନୀ କଥା ବୋଲି। ମୁଁ ଯାଇ ମାଗୁଛି ପଇସା, ଯେ ସେ ପଇସା ଦେବା ମନା କରୁଛି, ଯେ ମା ମରିଯିବ ବରଂ ମୋ ବୋଉ ମରିଯିବ ବରଂ ମୁଁ ପଇସା ଦେବିନି। ହେ ଶୁଭ, ବୋଉ ମରିବା କଥା ତୁ କହିପାରୁଛୁ କେମିତିରେ? ଛାତିରୁ ଅମୃତ ଦେଇ ସେ ତୋତେ ମଣିଷ କରିଛି, ଜନ୍ମ ଦେଇଛି ସିଏ ତୋତେ, ତା ପାଇଁ ତା ଜୀବନ ଭିକ୍ଷା ପାଇଁ ମୁଁ ତୋତେ ପଇସା 500,000 ଟଙ୍କା ହାତ ଯୋଡ଼ି ମାଗୁଛି, ତୁ ମନା କରନି ରେ। ଜାଣିଛୁ ଶୁଭ, ପାଣିଟା ଥରେ ତଳକୁ ଗଡ଼ିଗଲେ ସିଏ କେବେ ଆଉ ଫେରି ଆସେନି, ଜୀବନଟା ଥରେ ଚାଲିଗଲେ ସିଏ କେବେ ଆଉ ମିଳେନି ରେ। ଆମ ବୋଉ ଥରେ ହଜିଗଲେ ଜୀବନ ସାରା ତୁ ଯେତେ ଖୋଜିଲେ ବି ତୁ ତାକୁ ପାଇବୁନି ରେ ଶୁଭ, ଜମା ପାଇବୁନି। ଥରେ ଥରେ ହୃଦୟ ଦେଇ ସବୁ କଥା ବିଚାର କରି ଦେଖ ଶୁଭ, ଦେଖ ବୋଉ ପାଇଁ, ବୋର କିଡ଼ନୀ ପାଇଁ, ଅନ୍ତତ ପକ୍ଷେ ଗୋଟିଏ କିଡ଼ନୀ ପାଇଁ ତୁ 500,000 ଟଙ୍କା ଦେ। ତୋ ହାତ ଯୋଡ଼ି ତୁ ତ ଅନୁରୋଧ କରୁଛି ରେ, ତୁ ମନା କରନି, ମନା କରନି ରେ ଶୁଭ, ତୁ ଜମା ମନା କର। ଇଏ ହେଉଛି ଖାସିୟତ ଯାତ୍ରା କଳାକାରଙ୍କର, ଏବଂ ଆପଣଙ୍କୁ ରାତିରେ ଅନିଦ୍ରା କରି ସେମାନେ ଆପଣଙ୍କୁ କନ୍ଦେଇବେ, ସେଇଠି ହସେଇବେ ଏବଂ ଡରେଇବେ ମଧ୍ୟ। ଯଦି ସେଇ ଡାଇଲଗ୍ରେ ଯଦି ଆପଣ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଟିକେ ଡରିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ସେ ଭୟ ସଞ୍ଚାର କରିବା ପାଇଁ ଚାହୁଁଛି, କାରଣ ଦୁଇ ଜଣ ଖଳନାୟକ ଆମ ସହିତ ରହିଛନ୍ତି, ଜ୍ଞାନ ଏବଂ ଟାହିଆ। ଗୋଟେ ଥିମ୍ ଦେଉଛି ଦୁଇ ଜଣଯାକ, ସେୟାକୁ ନେଇକି ଟିକେ ଭିଲିଆନ୍ ଡାଇଲଗ୍ ଦରକାର ଦର୍ଶକବନ୍ଧୁଙ୍କୁ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ। କୌଣସି ଗୋଟେ ଜିନିଷକୁ ନେଇ ଆପଣ ଧରି ନିଅନ୍ତୁ, ଗୋଟେ ସୁନା ବ୍ୟାଗ୍କୁ ନେଇକି ଆପଣ ଦୁଇ ଜଣ ଭିତରେ କଳି ହେଉଥିବ, ଠିକ୍ ଅଛି, ଆରମ୍ଭ କରନ୍ତୁ। ଆମ ଦୁଇ ଜଣ ଗୋଟେ ଖୁସି ଆଉ ଚଲେଇଛୁ ଆଉ, ଜମା ସେମିତି ହଉ ନା କହୁଛି, ମୁଁ ଅସୁବିଧାରେ ପଡିଛି ରେ। ଅସୁବିଧାରେ ପଡିଛି, ତୋର ଅସୁବିଧା ଅଛି ଆଉ ମୋର ଘର ସଂସାର ନାହିଁ, ଅନେଇଲୁ ଦେବି, ତୋ ଘର କଟକ ହେଲେ ମୋ ଘର ଯାଜପୁର ଦେବୁନି ତ। ଏଇ ମତେ ସେ ଘୋଡ଼ିଆ ଦେଖା ନା ବାପା, ମୁଁ ବି କ୍ଷୀର ରଖିଛି ପୁଅ। ବହୁତ ବଢ଼ିଆ, ଏଇ ହେଉଛି ଖଳାକାରମାନଙ୍କର, ଖଳନାୟକମାନଙ୍କର ଖାସିୟତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତେ ଆସିଲେ, ଏବଂ ଏଇ ଗୋଟେ ସୁଯୋଗ ଆମ ପାଇଁ ସୃଷ୍ଟି ହୁଏ, ଦର୍ଶକ ବନ୍ଧୁମାନଙ୍କ ପାଇଁ ସୃଷ୍ଟି ହୁଏ, ଖଣ୍ଡଗିରିରେ ଯେତେବେଳେ ଯାତ୍ରା ଦଳଗୁଡ଼ିକ ଆସନ୍ତି ଏବଂ ସେମାନଙ୍କର ଲଢ଼େଇ ଆରମ୍ଭ ହୋଇଯାଏ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଏବଂ ଆର ବର୍ଷକୁ ପୁଣି ଥରେ ଅପେକ୍ଷା ଆପଣ ସମସ୍ତଙ୍କୁ, ଏବଂ ଆସିବା ଏଭଳି ଦର୍ଶକମାନଙ୍କୁ ମନୋରଞ୍ଜନ କରିବା। ବର୍ତ୍ତମାନ ସମୟ ହେଉଛି, ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।